କେତେ ଚେଷ୍ଟା କରୁଛୁ ଆମେ କୁହନ୍ତୁ, ବହୁତ ସମୟ ଲାଗି ମନେ ଦେବୁ କାର୍ ଆଣି ଲଗେଇଲା ପଛରେ କାର୍ ନେଇ ପଡ଼ିଲା ସେ ଘୋଷୁରୀ କାର୍ କରୁଥିବ ପଛପଟେ ସତ୍ୟକୁ ଗାଡ଼ି ଗାଡ଼ି ଥିବ ସତ୍ୟକୁ ଗାଡ଼ି ଗାଡ଼ି ଥିବ ତାକୁ ଗୋଟେ ରହିବା ସତ୍ୟକୁ ଗାଡ଼ି ଗାଡ଼ି ଥିବ ଗାଡ଼ି ଗାଡ଼ି ଷ୍ଟାର୍ଟ କରିବୁ ଗୋଡ଼େଇ ରଖିଥିବୁ ମୁଁ ବି ତ କହିବି ମୁଁ କହିବି ଏପଟେ ଦେଖିବା ଦରକାର ମୁଁ ଆମେ ଦେଖିବା ଦରକାର ଗାଡ଼ି ନମ୍ବରଟା କେତେ ନୋଟ୍ କଲେ ତ ଗାଡ଼ି ନମ୍ବରଟା ନୋଟ୍ କର ଓଡ଼ି ଚଉତିରିଶ ଗାଡ଼ି ନମ୍ବର ପଛ ଉଠେଇବ ପଛ ପଛେଇକି ଉଠେଇକି ଅଟକାଅ ନାଚ ଚୋରି କରୁ ଆମେ ଛାଡ଼ିଦେବା ଆମେ ଧରିବା ନିଜ ଗାଡ଼ି ତମେ ଗାଡ଼ି ବି ବାହାର ନାହିଁ ଗାଡ଼ି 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 ଧନ ଗାଡ଼ି ହଁ ଗଣେଶ ପୁରୀ ଦେଲେ ପୁରୀ ଦେଲେ ପୁରୀ ଦେଲେ ପୁରୀ ଦେଲେ ପୁରୀ ଦେଲେ ଗଲେ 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 ଧର ଧର